ओम गुरु ब्रह्मा गुरु विष्णु गुरुदेव महेश्वर गुरुरेव परम ब्रह्मं तस्मै श्री गुरुवे नमः। अखण्डमण्डलाकारं व्याप्तयेनं चराचरं तत्पदं दर्शितं येनं तस्मै श्री गुरुवे नमः। तस्मै श्री गुरुवे नमः। तस्मै श्री गुरुवे नमः। ओम नमः शिवाय। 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 बृहत् शिव पुराण बा शैव पुराण प्रथम खंड। त्रिपुरासुर ठारू निजे विष्णु पराजय होई धातांक सहित मंत्रणा करिबा। धाता नंदन कुहंती सुना ऋषिगण स्वर्ग छाड़ी देवगण भाविले कपूर्ण चाल सकले वैकुंठ भुवन को जीवा श्री विष्णु पाद तले गुहारी करिबा से केवल आंभ दुख करिबे हरण यह कहि बाहरिले सर्वदेवगण इंद्रादि सकल देव चलिले अंतरे प्रवेश होइले जाई क्षीर सिंधु तीरे उच्चेडा दियंती हे प्रभु नारायण त्रिपुर तापरुबारे कर परित्राण पतित पावन तुमे शरण सोदर नमस्ते अनंत आदि मूल दामोदर एही रूपे स्तुति करु करु देवगण मिलिला त्रिपुरा जाए सेठारे तक्षण ताकू देखी न स्फुरिला देवतांकु किछि बातेरम बादल परी देह कंपो अछि अमरे आकुले देवा अंतर्गते जानिए गरुड़ आरोही बीजे कले चक्र पाणी कोଳରେ अछन्ते लक्ष्मी जगतर माता नाना रत्न अलंकार अंगे विभूषिता इंद्र को देखते गरजिला ब्रह्म दैत्य इंद्र ब्रज करिछि जे आपणार हस्त पिटिला ताहांको दुष्ट टेकी अंतराली पड़िला कुलीन जाए विष्णु वक्षस्थले अंगे बाजी ब्रज होई गला सते चूर ता देखी असुर हेला बड़ चमत्कार आकोपे सुदर्शन चक्र पेशिले श्री बसी असुर अंगरे बाजी न होइला किछि अति बेगे से चक्र को धरी न आकर्षी आगर जन कला दैत्य टहट हसी ताहा देखी भगवान देवगण तुले त्रिपुरा आगे न रही अंतर्ध्याने गले तहुनी साचर होई कोपे गुरुतर क्षीर सिंधु मध्य पशी कला नार खार सजारू परे अनंत होइथिले स्थित ताहाकू देखी ताड़ना कला महादैत्य परिघ सदृश बाहु बुलाइन रागे कल्प वृक्ष को भांगी पकाइला रागे असुरर पाप वृद्धि जानते अनंत वैष्णवी मायारे कोले दिगे आच्छादित त्रिपुरा नेत्र को आउ न दिशिला किछि आगकू चाहते अंधकार पूरी अछि जय करी सेही ठारू बाहुड़ी ओइला बाटरे आसंते काहा कुही न देखिला स्वर्ग भुवन रे जाई हेला परवेश असुर देखिन ताको होइण हरस कहिला सकल कथा असुरंक आगे शुणी सर्वे प्रशंसा कले अनुरागे कहती जे विधातांक सुत ब्रह्मवेता
ଏଥୁଅନ୍ତେ ଶୁଣ ଦେବ ଗଣଙ୍କର କଥା। ପରାଭବ ପାଇ ସର୍ବେ ଦୈତ୍ୟ ଲୋକେ ଗଲେ। ବ୍ରହ୍ମା ତହିଁ ବସିଥିଲେ ସେ ସ୍ଥାନେ ମିଳିଲେ। ଶୁକ୍ର ଆଦି ଦେବଗଣ କରି ନମସ୍କାର। ବୋଲନ୍ତି ଆମ୍ଭର ବାକ୍ୟ ଶୁଣ ବେଦ ବର। ପ୍ରଜାଜାତ ଅର୍ଥେ ତୁମ୍ଭେ ରହିଅଛ ଏଣେ। ତାହାଙ୍କୁ ତ୍ରିପୁରାସୁର ନାସୁଅଛି ତେଣେ। ତୁମ୍ଭବର ପ୍ରସାଦରେ ହୋଇ ବଳିୟାର। ଛଡ଼ାଇ ଘେନିଲା ବୋଳେ ଆମ୍ଭ ଅଧିକାର। ଆମ୍ଭଙ୍କୁ ସ୍ୱର୍ଗ ଭୁବନ ଦେଲା ସେ ଗଉଡ଼ି। ସୁଧର୍ମା ସଭାରେ ଆପେ ବସିଅଛି ମାଡ଼ି। ଆମ୍ଭେ ସର୍ବେ ଧରି ନର ବାନର ଶରୀର। ମର୍ତ୍ତ୍ୟ ଭୁବନରେ ଆସି କରୁଛୁ ସଞ୍ଚାର। ସଦା ଆମ୍ଭେ ଦେବଗଣ ତୁମ୍ଭ ଅନୁଗତ। ତୁମଙ୍କୁ ଆଶ୍ରୟ କରି ହେଲୁ ଅରକ୍ଷିତ। ଏ ଘୋର ଦୁସ୍ତରୁ ବାରେ ପରିତ୍ରାଣ କର। ମୁଁ ତବ ପାଦେ କରୁଛି ସତେ ନମସ୍କାର। ଆସେ ଦାନବ ହରି ଦେଲା ଆମ୍ଭ ପାଦ ମାନ। ପୁନର ପିତାମହଙ୍କୁ ଦିଅନ୍ତୁ ଆପଣ। ଏହି ରୂପେ ଦେବତାଙ୍କ ମୁଖ ବାକ୍ୟ ଶୁଣି ଧ୍ୟାନମଗ୍ନ ହୋଇ ତାହିଁ ଦେଲେ କୁଶ ପାଣି। ଆଗେ ଉଭା ହୋଇଛନ୍ତି ପ୍ରଭୁ ଦାମୋଦର। ଶ୍ରୀ ବତ୍ସଲାଞ୍ଚନ ତୁଲେ ସୋହେ ପୀତାମ୍ବର। ଜଗତର କ୍ଷଣ ସେ ଯେ ପ୍ରଭୁ ଭଗବାନ। ଦେଖିବା ମାତ୍ରକେ ବ୍ରହ୍ମା ତେଜିଲେ ଆସନ। ନମସ୍କାର କରି ତାଙ୍କୁ କହନ୍ତି ବିଧାତା। ମୋର ଦୋଷ କ୍ଷମା କର ଜଗତ କରତା। ନମସ୍ତେ କମଳାପତି ନମ ଚିନ୍ତାମଣି। ଭବସାଗରକୁ ତୁମ୍ଭେ ନାଦ ଯେ ତରଣୀ। ତୁମ୍ଭ ପାଦ ପଦ୍ମ ଧ୍ୟାନ କରୁଥିଲି ବସି। ଆଇମନ୍ତ କାଳେ ଆପଣ ପ୍ରବେଶିଲେ ଆସି। ନ ଚାହିଁଲେ ଯେଣୁ ତେଣୁ ଅର୍ଜିଲି ଅପରାଧ। ମୋର ଏ ଦୋଷକୁ କ୍ଷମା କର ଚକ୍ରାୟୁଧ। ସୃଷ୍ଟି ସରୋଜନା କାର୍ଯ୍ୟେ ହୋଇଛି ମୋ ସ୍ଥିତ। ତୁମ୍ଭ ବଳେ ଦେବଗଣ ହୁଅନ୍ତି ରକ୍ଷତ। ତାହାଙ୍କୁ ଆପଣଙ୍କର ସବୁ କାଳେ ରକ୍ଷା। ଏ କଥା କି ପାଇଁ ମତେ ଦେବ କଲେ ପୁଛା। ପୂର୍ବ କାଳେ ଆପଣ ତ ବଳି ଯାଗଶାଳେ। ତ୍ରିବିକ୍ରମ ରୂପ ଧରିଥିଲେ ଅବହେଳେ। ପାଦକରେ ବସୁମତୀ ଦ୍ୱିପାଦରେ ସ୍ୱର୍ଗ। ଆହ୍ଲାଦିନାଭିରୁପାଦୟ ଜାତ କଲେ ବେଗ। ଚଳିକି ଚାପିଣ ସେ ବଳିକି ଚାପିଣ ସେ ପାଦରେ ରସା ତଳେ। ଏ ରୂପେ ଦେବଙ୍କୁ ଉଦ୍ଧାରିଛ କାଳେ କାଳେ। ତୁମ୍ଭ ପାଦ ପଦ୍ମଜନ ମନ୍ତେ ସୁରାସୁର। ତେବେ ସେ ପବିତ୍ର ହୋଇଲା ଏ ତିନି ପୁର। ପ୍ରହ୍ଲାଦ ଛଳେ ହେଲେ ନୃସିଂହ ଅବତାର। ସୁତୀକ୍ଷଣ ନଖରେ ପନ୍ତେ ଦିଶେ ଭୟଙ୍କର। ସେ ନଖରେ ହିରଣ୍ୟର ଶରୀର ବିଦାରେ। ଆପଣେ ତ୍ରିପୁର ରକ୍ଷା କଲ ନର ଘରେ। ମଧୁକୈଟବ ଯେ ଘେନିଲ ଜୀବନ। ତେଣୁ ତୁମ୍ଭ ନାମ ହେଲା ଶ୍ରୀ ମଧୁସୂଦନ। ବ୍ରହ୍ମାଙ୍କ ମୁଖରୁ ଶୁଣି ହେମନ୍ତ ବଚନ। ପ୍ରୀତିଭରେ ପ୍ରୀତି ବାକ୍ୟ ଦେଲେ ଜନାର୍ଦ୍ଦନ। ଯାହା କହୁଅଛି ବ୍ରହ୍ମା ତା ଅଟୋଇ ସତ। ଅନେକ ସୁର ଆମ୍ଭେ କରିଛୁ ନିହତ। ବଳିକି ଚାପିବା କଥା କେ ମିଥ୍ୟା ବୋଲିବ। ଆବର କରିଛି ନାଶ ଅନେକ ଦାନବ। ସେମାନଙ୍କ ଠାରୁ ବଡ଼ ଏ ତ୍ରିପୁରାସୁର। ତ୍ରିଲୋକ୍ୟ ଜିଣିଲା ତୁମ୍ଭ ତହୁଁ ପାଇବର। ଦେବତାଙ୍କୁ ଜୟ କଲା କିଞ୍ଚିତ ସମରେ।
କାହାର ଆୟୁଧ ଦେଖ ରହି ନାହିଁ କରେ। ଦିନ ଜନ ପ୍ରାୟ ହୋଇଛନ୍ତି ଦେବଗଣ, ତଥାପି ସେ ଶାନ୍ତ ନୁହେଁ କରେ ଦୁଷ୍ଟପଣ। ବୋଲୁଛି ତୁମକୁ ନିଶ୍ଚୟ କରିବି ବିନାଶ, ଶତ୍ରୁ ଶେଷ କରି ଆଉ ନ ରଖିବି ଲେଶ। ଏହି ରୂପେ ହୃଦୟରେ ଭାରି ସେ ଦୁର୍ବୃତ୍ତ, ସକଳ ପ୍ରକାରେ ହୋଇ ଅଛି ଦୃଢ଼ ଚିତ। ଇନ୍ଦ୍ର କରୁ ଛଡ଼ାଇଣ ବଜ୍ର ନେଲା ସେହି, ବିହାର କରୁଛି ଐରାବତ କୁଆରଏ। ସ୍ୱର୍ଗପୁରେ ସାର ଯେଉଁ ଉଚ୍ଚେ ଶ୍ରବା ଭୟ, ଆପଣାର କଲା ତାହା ହୋଇଣ ନିର୍ଭୟ। ଆବର କହିବା କେତେ ନାମ ମାନ ଧରି, ହରିଲା ପତିବ୍ରତାଙ୍କୁ ଶଚୀ ଆଦି କରିଏ। କୁବେରକୁ ଜିଣି ନେଲା ପୁଷ୍ପକ ବିମାନ, ରତ୍ନାବଳୀ ଗଦା ତୁଲେ ଶ୍ରେଷ୍ଠ ନିଧିମାନ। ମହିଷ ତୁଲେ ଯମର କାଳ ଦଣ୍ଡ ନେଲା, ବରୁଣ ହସ୍ତରେ ପାଶେ ରଖାଇ ନ ଦେଲା। ଚନ୍ଦ୍ର ସୂର୍ଯ୍ୟ ଦୁହିଁଙ୍କର ବାଟ ଦେଲା ରୁନ୍ଧି, ଆକୁଳ ହେଉଛି ଏ ପୃଥି ତା ଭିତରେ କାନ୍ଦି। ଦେବଙ୍କ ସ୍ୱର୍ଗରୁ ଚଢ଼ି ଦିଅନ୍ତେ ସେ ଡରି, କ୍ଷୀର ସିନ୍ଧୁ ତୀର୍ଥ ମତେ କରିଲେ ଗୁହାରି। ସେ କାଳେ ତ୍ରିପୁରା ତହିଁ ହୋଇ ପରିବେଶ, ଦେବତା ମାନଙ୍କୁ ପୁଣି ହେଲା ଘୋର ତ୍ରାସ। ତାହା ଜାଣି ଓଇଲି ମୁଁ ଚକ୍ର ଧରି କର, ଗରଜି ଉଠିଲା ମତେ ଦେଖନ୍ତେ ତ୍ରିପୁର। ଇନ୍ଦ୍ରଠାରୁ ବଜ୍ର ନେଇ ଧରିଥିଲା କର, ମତେ ପ୍ରହାରିଲା ତାହା ମୋର ହୃଦୟର। ମୋ ହୃଦୟରେ ବାଜି ବଜ୍ର ହୋଇ ଯାନ୍ତେ ଚୂର୍ଣ୍ଣ, ଦୈତ୍ୟର କଣ୍ଠକୁ ପେଶିଲି ମୁଁ ସୁଦର୍ଶନ। ନହିଲା ତାହାର କିଛି ସୁଦର୍ଶନ ବାଜି, ବଳେ ସେ ଧରିଲା ମୋର ଚକ୍ରକୁ ଗରଜି। ଚକ୍ର ଧରି ଗୋଡ଼ାଇଲେ ଚହୁ ନିଶାଚର, ଦେବଙ୍କୁ ଘେନିଣ ତହୁଁ ଘେଲି ମୁଁ ଅନ୍ତର। ନିଷ୍ଠୁର ପାପାତ୍ମା ଓଟେ ସେ ଦୁଷ୍ଟ ଦଇତ, ତଦନ୍ତେ ଶେଷକୁ କଲା ତାଡ଼ନା ବହୁତ। କଳ୍ପ ବୃକ୍ଷର ଶାଖା ଭାଙ୍ଗି ପକାଇଲା, କ୍ଷୀର ସମୁଦ୍ରକୁ ସେହି ପି ଶୁଖାଇଲା। ମାୟାରେ ଅନନ୍ତ ଯହୁ କଲେ ଅନ୍ଧକାର, ବାହୁଡ଼ି ଓଇଲା ତାହା ଦେଖିନି ସାଚର। ଲକ୍ଷ୍ମୀ ଗରୁଡ଼ ଏ ଦୁହେଁ କରିଛନ୍ତି ଏକା, ତେଣୁ ଦେବୀଙ୍କର ମନ ଉପୁଜାଇ ଶଙ୍କା। ସର୍ବବ୍ୟାପୀ ଅସୁର ଯେ ପବନ ହୁଁ ବେଗ, ତା ଭୟରେ ଋଷିଗଣ ନ କରନ୍ତି ଜାଗ। ବଜ୍ର ସହିତରେ ଚକ୍ର କରେ ଘେନି ଅଛି, ଦେଖି ଦେବ ତାଙ୍କ ମନେ ଭୟ ଯେ ହେଉଛି। ତୁମ୍ଭବରେ ମହାବଳ ଶାଳୀ ସେ ଅଟଇଏ, ଅଳ୍ପ ଦିନେ ଯଶୋବନ୍ତ ପୁର ସେ ନେବଇ। ନାନା କୌଶଳ ମାନ ମତେ ଜଣା ଅଛି, କେବଳ ତୁମରି ଯୋଗେ ତାହାଙ୍କୁ ଛାଡ଼ିଛି। ତୁମ୍ଭ ବର ବ୍ୟର୍ଥ ହୋଇ ଯିବ ଭାବି ମନେ, ନ ପାରଇ ଅସୁରଙ୍କୁ ଶୁଣ ସାବଧାନେ। ଶ୍ରୀକୃଷ୍ଣଙ୍କ ମୁଖରୁ ଏହା ଶୁଣି ଦେବଗଣ, ମହାଭୟେ ଥରହର ହୋଇଲେ କପୁଣ। ଧାତା ବୋଇଲେ ହେ ପ୍ରଭୁ, ଧାତା ବୋଇଲେ ହେ ପ୍ରଭୁ ଜଗତ ଠାକୁର। ଯାହା ପଛେ ଶାସ୍ତି ଦିଅ ସବୁ ଦୋଷ ମୋର, ବହୁ କଠୋର ସାଧନା ଦେଖି ଦଇତର। ରାଗ ପଛ ନ ବିଚାର ଦେଲି ମୁଁ ହିଁ ବର। ଏପରି କହିଣ ଥର ଘର ହେଲେ ଧାତ, କମ୍ପିଲା ତାହାଙ୍କ ଗାତ୍ର ଯେନେ ରମ୍ଭା ପତ୍ର। ତା ଦେଖି ମନେ ବିସ୍ମୟ ସୁରପତି ହେଲେ, ଅଜ୍ଞାନ କ୍ଷେତ୍ର ମୋହନ
गीत जे रचिले एही निमानी गा जे गायन करिले दोषादोष मोर क्षमा करिवे श्री भोले।